ନାଇଁ ନାଇଁ ଲୋକଙ୍କୁ ଆମେ ବାର୍ତ୍ତା ଦେଉଛୁ, ବର୍ତ୍ତମାନ ସୁଦ୍ଧା ପ୍ରକୃତ ଛବି କିଛି ଆସିପାରି ନାହିଁ, ଖାଲି ଯାହା ଗଣମାଧ୍ୟମରେ ଆମେ ଜାଣୁଛୁ ଏଠି ହେବ ସେଠି ହେବ ସେଠି ହେବ, 4ଟା 5ଟା ପରେ କେଉଁଠି ଲ୍ୟାଣ୍ଡଫଲ୍ ହେବ ତା'ର ସ୍ଥିତି ଜଣାପଡ଼ିବ। ତା ପୂର୍ବରୁ ଏଠି ବି ମୋ ସହିତ ପିଓ ବି ଅଛନ୍ତି, ସରପଞ୍ଚ ମହୋଦୟ ବି ଅଛନ୍ତି, ସମସ୍ତେ ଅଛନ୍ତି, ବହୁତ ଗ୍ରାମବାସୀ ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି। ମୁଁ ଏଠି ବଡ଼ମାହାରା ପାଖରେ ଅଛି, ବାଲିମୁଣ୍ଡା ଗ୍ରାମ ପଞ୍ଚାୟତ, ଯେଉଁଟାକି ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ତ ସେ ଜାଗାରେ ରେସ୍କ୍ୟୁ କେମିତି ହେଉଛି, ଲୋକମାନେ କେମିତି ଆସିକି ରହିବେ, କ'ଣ କରିବେ, ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା କ'ଣ, ପାନୀୟ ବ୍ୟବସ୍ଥା କ'ଣ ଅଛି, ତେଣୁ ତାକୁ ଆଜି ସନ୍ଧ୍ୟାବେଳଠୁ ସେଗୁଡ଼ା ସବୁ ଷ୍ଟାର୍ଟ କରିଦିଆଯିବ। ତ ସେଇ ବାବଦରେ ଟିକିଏ ଭଲ ମନ୍ଦ ବୁଝିବା ପାଇଁ ମୁଁ ବି ମଧ୍ୟ ପରିକ୍ରମାରେ ଅଛି, କେଉଁଠି କ'ଣ ସୁବିଧା ଅସୁବିଧା ହେଲେ ପୁଣି 4ଟା 5ଟା ବେଳକୁ ଗୋଟେ ବ୍ଲକ୍କୁ ଆଜି ରିଭ୍ୟୁ ମିଟିଂ ବି ଡକାଯାଇଛି, ସେଠି ବସିକି ଆମେ ଆଲୋଚନା ବିଚାର ବିମର୍ଶ କରି ଆଉ ଯାହା ଯାହା ଯେଉଁ ସମସ୍ୟା ଅଛି ତାକୁ ଆମେ ସମାଧାନ କରିବୁ। ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ କ୍ଲାରିଟି ଦେଇପାରୁନାହିଁ ଯେ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ ହେବ, ତା ଭିତରେ ପନିପରିବା ରେଟ୍ ବଢ଼ୁଛି। ସେ ବାବଦରେ ଗତକାଲି ଜିଲ୍ଲା ପ୍ରଶାସନ ସହିତ ରାତି 8:30 ବେଳେ ଯେଉଁ ବୈଠକ ଆମର ଅନୁଷ୍ଠିତ ହୋଇଥିଲା ମାନ୍ୟବର ମନ୍ତ୍ରୀଙ୍କ ଗହଣରେ, ସେଠି ନିଷ୍ପତ୍ତି ହୋଇଛି ଆଜି ସରକାରୀ ବିଭାଗ ତରଫରୁ ଅସାଧୁ ବ୍ୟବସାୟୀଙ୍କ ଉପରେ ଚଢ଼ଉ କରାଯିବ ଏବଂ ଦରଦାମ ନିୟନ୍ତ୍ରଣ ଉପରେ ବ୍ୟବସ୍ଥା ଲାଗୁ କରାଯିବ। ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ପାଖରେ ଏବଂ ପଲିଥିନ୍ କିଛି ମାନଙ୍କର ଚାଳ ଛପର ଘର ହୋଇଥିବ, ଯଦି କିଛି କ୍ଷତି ହୁଏ କ'ଣ ବ୍ୟବସ୍ଥା କରାଯିବ? ଆଶା କରାଯାଉଛି, ଆଶା କରୁଛି ନା, ପିଓ ତ ଏଠି ପ୍ରସ୍ତୁତ ଅଛନ୍ତି, ପିଓ ତ ଆଉ ପଲିଥିନ୍ ଦେବେନି। ପଲିଥିନ୍ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯାହାର ମୁଖ୍ୟ ଗୁରୁ ଭୂମିକା ରହିଛି ତହସିଲଦାରଙ୍କୁ, ତାଙ୍କୁ ବି ପଚରାଯାଇଛି, ଜିଲ୍ଲାପାଳ ମଧ୍ୟ କାଲି ପ୍ରତିଶ୍ରୁତି ଦେଇଛନ୍ତି ଯେ ପଲିଥିନ୍ ସମସ୍ତଙ୍କ ପାଖରେ ସଫିସିଏଣ୍ଟ ଅଛି, ଯଦି ଆବଶ୍ୟକତା ପଡ଼େ, ଲୋକ ତ ଅଧିକ ଆଶାବାଦୀ ହେବେ ନିଶ୍ଚିତ, ଏତେ ଗୋଟେ ବିପର୍ଯ୍ୟୟ ସମୟ ହେବେ, ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଏ ବାର୍ତ୍ତା ମାଧ୍ୟମରେ, ଯେଉଁମାନେ ପ୍ରକୃତରେ କ୍ଷତିର ସମ୍ମୁଖୀନ ହେବେ ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ରାସ୍ତା ଛାଡ଼ିବା ଦରକାର ଏବଂ ସେମାନେ ସେ ମାନେ ଯୋଗୀ ଜିନିଷ ଗୁଡ଼ିକୁ ପାଇବା ବି ଆବଶ୍ୟକତା ରହିଛି। ଆପଣଙ୍କର ଜୀବନ ମଧ୍ୟ ମୂଲ୍ୟବାନ, ମହାବାତ୍ୟା ସମୟରେ ଆପଣ ବୁଲୁଛନ୍ତି? ନାଇଁ ନାଇଁ, ମୁଁ ତ ଆଜ୍ଞା ଲୋକ ପ୍ରତିନିଧି, ଲୋକଙ୍କ ପାଇଁ ମୁଁ ନିଜେ ଅଛି, ଆଉ ତେଣୁ ଲୋକ ମୋ ଜୀବନଟା ସହିତ କ'ଣ ସମ୍ପର୍କ ଅଛି, ଲୋକଙ୍କ ସାଙ୍ଗରେ ରହିଲେ ଲୋକ ଭଲ ରହିଲେ ମୁଁ ବି ଭଲ ରହିବି।